ଧାନ ଚାଷର ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଇଟି ପ୍ରମୁଖ କୀଟ ଆକ୍ରମଣ କରନ୍ତି, କାଣ୍ଡବିନ୍ଧା ପୋକ, ପତ୍ର ଘୋଡ଼ାଇ ପୋକ। ଯଦି ତୁରନ୍ତ ନିୟନ୍ତ୍ରଣ କରାନଯାଏ, ତେବେ ଏଗୁଡ଼ିକ ଧାନ ଫସଲକୁ ଯଥେଷ୍ଟ କ୍ଷତି ପହଞ୍ଚାଇପାରେ। ଧାନ ପ୍ରତିରୋପଣର 10ରୁ 15 ଦିନ ପରେ ଧାନ ପତ୍ରରେ କାଣ୍ଡବିନ୍ଧା ପୋକ ଅଣ୍ଡା ଦେଖାଯାଏ। ଏହି ଅଣ୍ଡାରୁ ବାହାରିଥିବା ଲାର୍ଭା 1ରୁ 2 ଦିନ ପାଇଁ ପତ୍ରରେ ଖାଦ୍ୟ ପାଆନ୍ତି। ଏହାପରେ ସେମାନେ ପତ୍ର ପୃଷ୍ଠରୁ ଏକ ରେଶମୀ ସୂତା ଗଠନ କରନ୍ତି, ପାଣିରେ ଓହ୍ଲାଇ ଯାଆନ୍ତି ଏବଂ ତାପରେ ଧାନ କାଣ୍ଡରେ ପ୍ରବେଶ କରନ୍ତି। ସେଥିରେ ଏକ ଗାତ ସୃଷ୍ଟି କରନ୍ତି ଏବଂ କାଣ୍ଡରେ ଖାଦ୍ୟ ଖାଇବା ଆରମ୍ଭ କରନ୍ତି। କାଣ୍ଡ ଭିତରେ ପ୍ରବେଶ କରିବା ପରେ ଏହି କୀଟକୁ ନିୟନ୍ତ୍ରଣ କରିବା ପ୍ରାୟ ଅସମ୍ଭବ ହୋଇଯାଏ। ଯଦି କାଣ୍ଡବିନ୍ଧା ପୋକ ବୃଦ୍ଧି ପର୍ଯ୍ୟାୟରେ ଫସଲକୁ ଆକ୍ରମଣ କରେ, ତେବେ କାଣ୍ଡ ଭିତରେ ପହଞ୍ଚିବାର 7 ଦିନ ମଧ୍ୟରେ ଫସଲ ପତ୍ର ଶୁଖିଯିବା ଆରମ୍ଭ କରେ। ଏହାକୁ ଡେଡ୍ ହାର୍ଟ କୁହାଯାଇଥାଏ। ଏବଂ ଯଦି ପ୍ରଜନନ ପର୍ଯ୍ୟାୟରେ କାଣ୍ଡବିନ୍ଧା ପୋକ ଫସଲରେ ଆକ୍ରମଣ କରେ, ତେବେ ଧାନ କାଣ୍ଡ ଧଳା ହେବା ଆରମ୍ଭ କରିଥାଏ, ଯାହାକୁ ଧଳା କାଣ୍ଡବିନ୍ଧା ପୋକ କୁହାଯାଇଥାଏ। ଏହି ଲକ୍ଷଣଗୁଡ଼ିକ ଉତ୍ପାଦନରେ ଉଲ୍ଲେଖନୀୟ ହ୍ରାସ ଘଟାଇଥାଏ। ଅନ୍ୟ ପକ୍ଷରେ ପତ୍ରବୁଣା ପୋକ ପ୍ରାୟ 40ରୁ 60 ଦିନ ପରେ ଧାନ ପତ୍ରକୁ କୁଣ୍ଡାଇ ଦେଇଥାଏ ଏବଂ ଭିତରୁ ସବୁଜ ଅଂଶଗୁଡ଼ିକୁ ଖାଇଯାଇଥାଏ। ଏହା ଫଳରେ ପତ୍ରଗୁଡ଼ିକ ସ୍ୱଚ୍ଛ ଏବଂ ଧଳା ଦେଖାଯାଇଥାଏ, ଯାହା ଫଳରେ ଉତ୍ପାଦନ ହ୍ରାସ ପାଏ। ତେଣୁ ଏହି କୀଟପତଙ୍ଗଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ସଠିକ୍ ସମୟ ଏବଂ ସଠିକ୍ ପଦ୍ଧତି କ'ଣ? ଗୋଦରେଜ ଆଗ୍ରୋଭେଟ୍ ଟକାଇ ଉପସ୍ଥାପନ କରେ, ପାୱାର୍ଡ ବାୟ ସାଇକ୍ଲୋପ୍ରିନ୍ ଟେକ୍ନୋଲୋଜି। ଟକାଇର ପ୍ରଥମ ବ୍ୟବହାର ଧାନ ପ୍ରତିରୋପଣର 15ରୁ 30 ଦିନ ମଧ୍ୟରେ କରନ୍ତୁ, ଯେତେବେଳେ କ୍ଷେତରେ କାଣ୍ଡବିନ୍ଧା ପୋକ ଆକ୍ରମଣ ଆରମ୍ଭ ହୁଏ ଏବଂ ପତ୍ରରେ ଲାର୍ଭା ଉପସ୍ଥିତ ଥାଏ ଏବଂ ଏହାକୁ ଦ୍ୱିତୀୟ ଥର ପ୍ରୟୋଗ କରନ୍ତୁ 40ରୁ 60 ଦିନ ମଧ୍ୟରେ, ଯେତେବେଳେ ପତ୍ରବିନ୍ଧା ପୋକ ଏବଂ କାଣ୍ଡବିନ୍ଧା ପୋକ ଆକ୍ରମଣ ଦୃଶ୍ୟମାନ ହୁଏ। ଗୋଦରେଜ ଟକାଇ ବିଭିନ୍ନ ଫସଲରେ ବିଭିନ୍ନ ପ୍ରକାରର କୀଟପତଙ୍ଗ ବିରୁଦ୍ଧରେ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରେ। ଗୋଦରେଜର ଟକାଇ, ଯେଉଁଠାରେ ଟକାଇ ଅଛି, ସେଠାରେ ସମୃଦ୍ଧି ଅଛି।